ଜନ୍ମ କରିଥିବା ବାପା ମାଆଙ୍କୁ ଏଠି ସମସ୍ତେ ଭୁଲି ଯାଉଛନ୍ତି, ଆଉ ଅଧା ଦିନରୁ ଭଲ ପାଇ ପ୍ରେମିକାକୁ ସାରା ଜୀବନ ପାଇଁ ପାଖରେ ରଖୁଛନ୍ତି। ଆରେ ଭାଇ, ଯେଉଁମାନେ ନିଜର ବାପା ମାଆଙ୍କୁ ଭୁଲି ପ୍ରେମିକାକୁ ଧରି ବାହାର ବିଦେଶରେ ଅୟସ ଆରାମରେ ରହୁଛ ନା, ତମେମାନେ ଟିକେ ନିଜକୁ ଭାବନା। ତମେମାନେ ତମ ବାପା ମାଆଙ୍କୁ ଯେଉଁଭଳି ଭାବରେ ତ୍ୟାଗ କରି ଯାଉଛ ନା, ତାହେଲେ ତମମାନଙ୍କର ପିଲା ଛୁଆ ବି ତମମାନଙ୍କୁ ସେମିତି ତ୍ୟାଗ କରି ଚାଲିଯିବେ। ନା ସେତେବେଳୁ ତମ ପାଖରେ ଧନ ଥିବ, ନା ସେତେବେଳୁ ତମ ପାଖରେ ସାହି ପଡ଼ିଶାର ଲୋକମାନେ ସାହା ଦେବା ପାଇଁ ଥିବେ। ଯେମିତି ଏକା ଅଛ ନା, ସେମିତି ଏକା ହିଁ ଥିବ। ସେତେବେଳୁ ତମ ଆଖିରୁ ଯେତେ ଲୁହ ଆସିଲେ ବି ସେ ଲୁହ ପୋଛିବାକୁ କେହି ନଥିବେ। ଆଉ ଆଜି ତମେ ଯୋଉ ବାପା ମାଆକୁ କନ୍ଦେଇ ଚାଲିଛ ନା, ଠିକ ତମେ ସେମିତି ଦିନେ କାନ୍ଦି ଚାଲିଥିବ। ଏ ସମାଜରେ ନିଜର ବୋଲି କେହି ବି ନାହାନ୍ତି, କେବଳ ସେଇ ବାପା ମା ହିଁ ନିଜ ସାଥିରେ ଥାନ୍ତି। ଥରେ ତ ଚିନ୍ତା କରି ଦେଖ, କେବେ ଆକ୍ସିଡେଣ୍ଟ ହେଲା ପରେ ଯଦି ଅଚାନକ ଗୋଡ଼ କଟା ହଉଛି କି ଅଚାନକ ହାତ କଟା ହଉଛି ନା, ଯଦି ବାହା ହେଇଥିବ ନା, ସେ ସ୍ତ୍ରୀ ପାଖରୁ ଛାଡ଼ିକି ପଳଉଛି। କିନ୍ତୁ ବାପା ମା ସାରା ଜୀବନ ପାଇଁ ତମକୁ ପୋଷୁଛନ୍ତି ଆଉ ସାରା ଜୀବନ ତମର ସେବା ବି କରୁଛନ୍ତି। ସେଭଳି ଦେବତାକୁ କେବେ ଅପମାନ କରନ୍ତୁ ନାହିଁ।